नमस्कार। आज हूँ 6 अक्टोबर सोमवार। आज केतोटी गुरुत्वपूर्ण खबर देखि नवा। वीडियो को शेष पर्यंत देखंतु। भल लगिले सब्सक्राइब लाइक शेयर करने को जमार भी भूलंतु नहीं। आज प्रथम खबर राशन कार्ड दारी गुड न्यूज। अक्टोबर 15 पर्यंत मिलिबो मागणा राशन कार्ड दारी माननकु पई खुशी खबर। जेउ माने राशन पाइबारु वंचित होइछंती सेमानकु मिलिबो मागणा राशन कार्ड दारी पई खुशी खबर। सरकार राशन रु वंचित कार्डदारी माननकु सहायता प्रदान करुचंती। सेप्टेम्बर मास राशन पाइबाकु वंचित कार्डधारी माने एबे अक्टोबर 15 तारिख पर्यंत सेमानकर राशन संग्रह पारिबे। अक्टोबर मास पई राशन बंटन मध्य आरंभ होइछि। एही समय रे दीपावली पर्व को दृष्टि रे रखी जिला जोगाण विभाग राशन बंटन उपरे कड़ा नजर रखिसंती बोली खबर मिली अछि। परवर्ती खबर 7 तारिख रे बंद रहिबो स्कूल कॉलेज और सरकारी ऑफिस। राज्य सरकारଙ୍କର बड़ घोषणा। राज्य सरकार महर्षि वाल्मीकि जयंती पालन ପାଇଁ 7 तारिख अक्टोबर 2025 ରେ सारा राज्यर साधारणतः छुट्टी घोषणा କରିଛନ୍ତି। ଏବେ ଆସନ୍ତୁ ଜାଣିବା ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିବ କି? ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ଛୁଟି 1881 ମସିହାରେ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅଧୀନରେ ଆସୁନାହିଁ। ତେଣୁ ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ। ବାଲ୍ମୀକି ଜୟନ୍ତୀ ମହର୍ଷି ବାଲ୍ମୀକିଙ୍କ ଜୀବନ ଏକ ସାହିତ୍ୟିକ ଅବଦାନ ସ୍ମରଣ କରେ, ଯାହାକୁ ରାମାୟଣର ରଚୟିତା ମଧ୍ୟ କୁହାଯାଏ। ସାମାଜିକ ସଦ୍ଭାବ ଏବଂ ଆଧ୍ୟାତ୍ମିକତାକୁ ଉତ୍ସାହିତ କରିବା ସହ ଏହି ଦିନରେ ବିଶେଷ କାର୍ଯ୍ୟକ୍ରମ ଏବଂ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୁଏ। ଖବର ଦୀପାବଳି ଆଗରୁ ପେନସନଧାରୀଙ୍କୁ ପାଇଁ ଖୁସି ଖବର। 2500କୁ ବଢ଼ିପାରେ ମିନିମମ ପେନସନ ଯୋଜନା ଅଧୀନରେ ସର୍ବନିମ୍ନ ପେନସନ 1000 ରୁ ପ୍ରାୟ 2500କୁ ବୃଦ୍ଧି କରାଯାଇପାରେ। ଦୀପାବଳି ପାଖେଇ ଆସୁଥିବାରେ ପେନସନଭୋଗୀଙ୍କ ସେମାନଙ୍କର ଆୟ ବୃଦ୍ଧି ପାଇବା ନେଇ ଆଶା କରୁଛନ୍ତି। ବିଶେଷ କରି ଇପିଏସ୍ 95 କର୍ମଚାରୀ ପେନସନ ଯୋଜନା 1995 ଅଧୀନରେ ସର୍ବନିମ୍ନ ପେନସନ ବୃଦ୍ଧି ପାଇଁ ଦାବି ହୋଇଛି, ଯାହା ବର୍ତ୍ତମାନ ପ୍ରତି ମାସରେ 1000 ଟଙ୍କା ସ୍ଥିର କରାଯାଇଛି। ବର୍ତ୍ତମାନ ମୁଦ୍ରାସ୍ଫୀତି ଓ ବୃଦ୍ଧିକୁ ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ବୃଦ୍ଧି ପେନସନଭୋଗୀଙ୍କୁ ଆଶ୍ୱସ୍ତି ଦେଇପାରେ। ସୂତ୍ର ଅନୁସାରେ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ସିବିଟି ଅକ୍ଟୋବର 10 କିମ୍ବା 11 ମଧ୍ୟରେ ବେଙ୍ଗାଲୁରୁରେ ବୈଠକ ହେବାର ସମ୍ଭାବନା ଅଛି। ଏହି ବୈଠକରେ କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ସମ୍ଭାବନା ରହିଛି। ଏଥିରେ ସର୍ବନିମ୍ନ ପେନସନ ବୃଦ୍ଧି, ଇପିଏଫ୍ ଏବଂ ଇପିଏସ୍ ଆକାଉଣ୍ଟରେ ଉନ୍ନତି ଏବଂ ଅନ୍ୟାନ୍ୟ ଆର୍ଥିକ ସଂସ୍କାର ଉପରେ ଆଲୋଚନା ହୋଇପାରେ ବୋଲି ଖବର ମିଳିଅଛି। ପରବର୍ତ୍ତୀ ଖବର ସ୍ତ୍ରୀଙ୍କ ନାମରେ ଏସ୍ବିଆଇରେ କରନ୍ତୁ ଏତିକି ଡିପୋଜିଟ୍। 3 ବର୍ଷ ପରେ ହାତକୁ ଆସିବ ବଡ଼ ଧରଣର ଟଙ୍କା। ଯଦି ଆପଣ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଏସ୍ବିଆଇ ଏଫ୍ଡି କରନ୍ତି, ତେବେ ଆପଣଙ୍କୁ 3 ବର୍ଷ ମଧ୍ୟରେ ହେଇଯିବେ ଧନୀ। ଯେଉଁମାନେ ନିଜ ସ୍ତ୍ରୀଙ୍କ ନାମରେ ଟଙ୍କା ସଞ୍ଚୟ କରିବା ପାଇଁ ଅନେକ ନିବେଶ ଉପାୟ ଖୋଜୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଫିକ୍ସଡ ଡିପୋଜିଟ୍ ଗୋଟିଏ ଭଲ ବିକଳ୍ପ ହୋଇପାରେ। ପରବର୍ତ୍ତୀ ଖବର ନିର୍ବାଚନ ଆଗରୁ କର୍ମଚାରୀଙ୍କ ପକେଟ ଫୁଲ ବଢ଼ିଲା ଡିଏ। ଅକ୍ଟୋବର ସାଲେରୀ ଆସିବ ଏତିକି। ଦୀପାବଳି ଆଗରୁ କର୍ମଚାରୀଙ୍କୁ ବଡ଼ ଭେଟି। ସରକାର ବଢ଼ାଇଲେ ଡିଏ, ଏଣିକି ଖାତାକୁ ଆସିବ ଏତିକି ଦରମା। ରାଜ୍ୟର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। କର୍ମଚାରୀଙ୍କୁ ବଡ଼ ଭେଟି। ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ପ୍ରତିଶତ ବଢ଼ିଲା ମହଙ୍ଗା ଭତ୍ତା। ଆଗାମୀ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର ସରକାର ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଓ ପେନସନଭୋଗୀଙ୍କ ପାଇଁ ଖୁସି ଖବର ଘୋଷଣା କରିଛନ୍ତି। ଦୀପାବଳି ଓ ଛଠ୍ ଆଗରୁ ଏହା ଏକ ବଡ଼ ଉପହାର। ପରବର୍ତ୍ତୀ ଖବର ରାଜ୍ୟ ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। କେବଳ ଏମାନଙ୍କୁ ମିଳିବ 2100 ଟଙ୍କା। ରାଜ୍ୟର ମହିଳାଙ୍କ ପାଇଁ ଖୁସି ଖବର। ଏମାନଙ୍କୁ 2100 ଲେଖାଏଁ ଟଙ୍କା ଦେବେ ରାଜ୍ୟ ସରକାର। କେନ୍ଦ୍ର ସରକାର ଏବଂ ଦେଶର ବିଭିନ୍ନ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଇଛନ୍ତି। ନିକଟରେ ହରିୟାଣା ସରକାର ମହିଳାମାନଙ୍କୁ ଲାଭ ଦେବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାସିକ 2100 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଲକ୍ଷ୍ୟରେ ସରକାର ଲାଡ଼ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହା ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ଉନ୍ନତି ଆଣିବା। ତଥାପି ସମସ୍ତ ମହିଳା ଏହି ସରକାର ଯୋଜନାରୁ ଉପକୃତ ହେବେ ନାହିଁ। ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି। କେବଳ ସେହି ମହିଳାମାନେ ଯୋଗ୍ୟ ହେବେ ଯେଉଁମାନେ ଏହାକୁ ପୂରଣ କରିବେ। ଆସନ୍ତୁ ବର୍ଣ୍ଣନା କରି ଯେ ଏହି ଯୋଜନାରୁ କେଉଁ ମହିଳାମାନେ ଉପକୃତ ହେବେ ଏବଂ କିପରି ଆବେଦନ କରିବେ। ହରିୟାଣା ଲାଡ଼ ଲକ୍ଷ୍ମୀ ଯୋଜନାର ପ୍ରତ୍ୟେକ ମହିଳା ଉପକୃତ ହେବେ ନାହିଁ। ସରକାରଙ୍କ ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି, ଯାହାକୁ ପୂରଣ କରିବା ମହିଳାମାନେ କେବଳ ଲାଭ ପାଇବାକୁ ଯୋଗ୍ୟ ହେବେ। ଏହି ଯୋଜନାର ଲାଭ କେବଳ ହରିୟାଣାରେ ରହୁଥିବା ମହିଳାମାନଙ୍କ ପାଇଁ ଉପଲବ୍ଧ। ଆବେଦନ କେବଳ 23 ରୁ 60 ବର୍ଷ ବୟସର ମହିଳାମାନଙ୍କ ପାଇଁ ଖୋଲା। ଏହି ବ୍ୟତୀତ ଜଣେ ମହିଳାଙ୍କ ପରିବାରର ଆୟ 1 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ ଏବଂ ସେ କିମ୍ବା ତାଙ୍କ ସ୍ୱାମୀଙ୍କ ଅତି କମରେ 15 ବର୍ଷ ଧରି ହରିୟାଣାରେ ବାସ କରୁଥିବେ।
ପରବର୍ତ୍ତୀ ଖବର ଅଧିନାୟକ ପଦରୁ ରୋହିତଙ୍କୁ କାହିଁକି ହଟାଗଲା? ବିସିସିଆଇ କହିଲା ବଡ଼ କାରଣ, ଫ୍ୟାନ୍ କହିଲେ ଲଜ୍ଜାର କଥା। ବିସିସିଆଇ ଟିମ୍ ଇଣ୍ଡିଆର ଘୋଷଣାରେ ତାତି ଉଠିଛି ଫ୍ୟାନ୍। ରୋହିତଙ୍କ ଦଳରେ ଗଲିଙ୍କୁ କାହିଁକି କ୍ୟାପ୍ଟେନ୍ କରାଗଲା, ସେ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଅଷ୍ଟ୍ରେଲିଆ ଗସ୍ତରେ ଖେଳିବାକୁ ଥିବା ଓଡି ଓ ଟି20 ସିରିଜ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରୋହିତ ଶର୍ମାଙ୍କ ଓଡି ଅଧିନାୟକତ୍ୱ ହଟାଇ ଦିଆଯାଇଛି। ଏହି ଶୁଭମନ ଗିଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବୋର୍ଡର ଏକ ନିଷ୍ପତ୍ତି ପଛରେ କ'ଣ କାରଣ ଅଛି? ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନିଜେ ଏହି ବାର୍ତ୍ତାରେ ମୁହଁ ଖୋଲିଛନ୍ତି। ପରବର୍ତ୍ତୀ ଖବର ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା, ରାଜ୍ୟ ସରକାର ଘୋଷଣା କଲେ। ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କର ଏକ ମହତ୍ୱପୂର୍ଣ୍ଣ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ଓ ନିଯୁକ୍ତି ଯୋଜନା ଅଧୀନରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ସ୍ଥାନାନ୍ତର କରିବାକୁ ତାରିଖ ଘୋଷଣା କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ମହିଳାଙ୍କୁ ଆତ୍ମନିଯୁକ୍ତି ଉଦ୍ୟମ ଆରମ୍ଭ କରିବାରେ ସାହାଯ୍ୟ କରିବ। ଏହି ଯୋଜନା ଅଧୀନରେ ମହିଳାମାନେ ଚାଷ, ପଶୁପାଳନ, ସିଲେଇ, ହସ୍ତଶିଳ୍ପ, ବୟନ ଏବଂ ଅନ୍ୟାନ୍ୟ ଛୋଟ ବ୍ୟବସାୟରେ ନିବେଶ କରିପାରିବେ। ଗ୍ରାମ ସଂଗଠନ ବିଓଙ୍କୁ ଯାଇ ଆବେଦନ କରନ୍ତୁ। ସରକାର କହିଛନ୍ତି ଯେ ଜୀବିକା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଆଗ୍ରହୀ ସଦସ୍ୟ ଏବଂ ଏହି ଯୋଜନାର ଲାଭ ପାଇବା ପାଇଁ ସେମାନଙ୍କର ଗ୍ରାମ ସଂଗଠନ ବିଓ ସେ ଆବେଦନ କରିବା ଉଚିତ। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ନଥିବା ମହିଳା ମାନେ ପ୍ରଥମେ ସମ୍ପୃକ୍ତ ଗ୍ରାମ ସଂଗଠନ ବିଓ ଉପଲବ୍ଧ ନିର୍ଦ୍ଧାରିତ ଫର୍ମାଟରେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ସହରାଞ୍ଚଳର ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସହିତ ଜଡ଼ିତ, ସେମାନେ ସରକାରଙ୍କ କ୍ଷେତ୍ରରେ ସ୍ତରୀୟ ଗଠନ ଏଏଲଏଫ୍ କିମ୍ବା ଗ୍ରାମ ସଂଗଠନ ବିଓଙ୍କ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗଦେଇ କିମ୍ବା ପୌର ସଂସ୍ଥା ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗଦେଇ ଆବେଦନ କରିପାରିବେ। ତାପରେ ବି ଏହିପରି ଆବେଦନ କରିପାରିବେ। ସହରାଞ୍ଚଳର ମହିଳାମାନେ ଏଠାରେ ଆବେଦନ କରିପାରିବେ। ସହରାଞ୍ଚଳର ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ନୁହନ୍ତି, ସେମାନେ ଜୀବିକା ୱେବସାଇଟ୍ www.brips.in ପରିଦର୍ଶନ କରି ଆବେଦନ କରିପାରିବେ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଉପଭୋକ୍ତା ତାରିଖଗୁଡ଼ିକ ନିର୍ବାଚ୍ୟ ଅଟେ। ପରିସ୍ଥିତି ଯୋଗୁଁ ଆଂଶିକ ପରିବର୍ତ୍ତନ ହୋଇପାରେ। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀ ଲାଭ ପାଇବା ପର୍ଯ୍ୟନ୍ତ ଲାଭ ହସ୍ତାନ୍ତର କାର୍ଯ୍ୟକ୍ରମ ରହିଅଛି। ଏହି ଯୋଜନାର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ପ୍ରଥମ ପର୍ଯ୍ୟାୟରେ ମହିଳାମାନଙ୍କୁ ସେମାନଙ୍କର ନିଜସ୍ୱ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକକାଳୀନ 10,000 ଟଙ୍କା ପ୍ରଦାନ କରାଯାଏ। ତାହାପରେ ପ୍ରାୟ 6 ମାସ ପରେ ଯଦି ସେମାନଙ୍କର ବ୍ୟବସାୟ ଭଲ ଭାବରେ ଚାଲୁଛି ଏବଂ ଅଭିବୃଦ୍ଧିର ସମ୍ଭାବନା ରହିଅଛି, ତେବେ ସେମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଅତ୍ୟଧିକ ବର୍ଷା ଯୋଗୁଁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଅବସ୍ଥା ବେହାଲ ହୋଇଯାଇଛି। ଉପରମୁଣ୍ଡରେ ଏବଂ ପାହାଡ଼ ଉପରେ ଅତ୍ୟଧିକ ବର୍ଷା ଯୋଗୁଁ ଜଳପ୍ରପାତ ଗୁଡ଼ିକରେ ଜଳସ୍ତର ବଢ଼ିଯାଇଛି। ତେଣୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ବୁଲିବାକୁ ଯିବାକୁ ବାରଣ କରିଛି ଗଜପତି ଜିଲ୍ଲାପାଳ ପ୍ରଶାସନ। ଏ ସମ୍ପର୍କରେ ଗଜପତି ଜିଲ୍ଲାର ପର୍ଯ୍ୟଟନ ଅଧିକାରୀ ଚିଠି ଲେଖିଛନ୍ତି। ସୁରକ୍ଷା ଦୃଷ୍ଟିକୁ ରଖି ପର୍ଯ୍ୟଟନକୁ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଗଜପତି ଏସ୍ପି ପାରଳାଖେମୁଣ୍ଡି, ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ବିଡିଓଙ୍କୁ ଏନେଇ ଚିଠି କରାଯାଇଛି ବୋଲି ଖବର ମିଳିଅଛି। ପରବର୍ତ୍ତୀ ଖବର ଦାର୍ଜିଲିଂ ଭୂସ୍ଖଳନକୁ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ପ୍ରବଳ ବର୍ଷାର ତାଣ୍ଡବ, ଭୟଙ୍କର ଭୂସ୍ଖଳନ, ଭାଙ୍ଗିଗଲା ବ୍ରିଜ। ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଅଧିକାରୀମାନେ କହିଛନ୍ତି ଯେ ଏହି ବିପର୍ଯ୍ୟୟ ହିମାଚଳ ରାଜ୍ୟ ସିକିମକୁ ଯୋଗାଯୋଗ ବିଚ୍ଛିନ୍ନ କରିଛି। ଦାର୍ଜିଲିଂରେ ଗତକାଲି ରାତିରେ ପ୍ରବଳ ବର୍ଷା ହୋଇ ମିରିକି ଏବଂ ସୁଖିଆ ପୋଖରୀ ଭଳି ଅଞ୍ଚଳରେ ଭୂସ୍ଖଳନ ହୋଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଏଣିକି ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ ଆଧାର ଅପଡେଟ୍। ଛୋଟ ପିଲାଙ୍କ ପାଇଁ ବାଧ୍ୟତାମୂଳକ ଆଧାର ବାୟୋମେଟ୍ରିକ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହେବ। ଏନେଇ ଶନିବାର ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ବିବୃତ୍ତି ଜାରି କରିଅଛି। ସୂଚନା ଦେଇଛି, ଅକ୍ଟୋବର 1 ତାରିଖ ଠାରୁ ଫି ଛାଡ଼ ଲାଗୁ ହୋଇଥିବା ବେଳେ ଏହା ବର୍ଷେ ପାଇଁ ବଳବତ୍ତର ରହିବ। ସମସ୍ତ ଦେୟ ଛାଡ଼ କରଜ ଏଥର ପ୍ରାୟ 6 କୋଟି ପିଲାଙ୍କ ଲାଭବାନ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣ ପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରାଯିବ। ତେବେ ଆଧାର ପଞ୍ଜୀକରଣ ପାଇଁ ସେମାନଙ୍କର ଟିପଚିହ୍ନ କିମ୍ବା ଆଇରିସ୍ ବାୟୋମେଟ୍ରିକ ନିଆଯିବ ବୋଲି ଖବର ମିଳିଅଛି। ପରବର୍ତ୍ତୀ ଖବର ବଜ୍ରପାତ ଓ ଜଳତୋଫାନ ଯୋଗୁଁ ବିହାରରେ ଗଲା 20 ଜୀବନ। ବର୍ତ୍ତମାନ ପ୍ରତ୍ୟେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେଉଛି।
ଏହି ସମୟରେ ବିହାରରୁ ଏକ ହୃଦୟତରା ଖବର ସାମ୍ନାକୁ ଆସିଅଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଛି। ଗତକାଲି ବିହାରରେ ଜଳ ତୋଫାନ ଏବଂ ବଜ୍ରପାତ ଯୋଗୁଁ ପାଖାପାଖି 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ତେବେ ବଜ୍ରପାତରେ 7 ଜଣଙ୍କର ମୃତ୍ୟୁ ଏବଂ ଜଳ ତୋଫାନରେ 3 ଜଣଙ୍କର ପ୍ରାଣ ଯାଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି ବୋଲି ଖବର ମିଳିଅଛି। ପରବର୍ତ୍ତୀ ଖବର ଆସନ୍ତା 7 ତାରିଖରେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, ଶ୍ରୀ ସୁଦର୍ଶନ ବିଜେ ନୀତି ମଙ୍ଗଳବାର ସୂର୍ଯ୍ୟୋଦୟକୁ ରହୁଛି ପୂର୍ଣ୍ଣିମା। ଏହି ଅବସରରେ ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ହେବ। ଏଥିସହ ଶ୍ରୀ ସୁଦର୍ଶନ ଦେବ ଶ୍ରୀମନ୍ଦିରରୁ ବାହାରି ନଗର ପରିକ୍ରମା କରିବେ। ଅନେକ ସ୍ଥାନରେ 6 ତାରିଖ ସୋମବାର କୁମାର ପୂର୍ଣ୍ଣିମା ହେଉଥିବା ସୂଚନା ରହିଅଛି।